ଧର୍ମଶାଳାରେ କଂଗ୍ରେସ ନେତ୍ରୀ ସ୍ମୃତିରେଖା ପହିଙ୍କ ରଣହୁଙ୍କାର, ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣ, ବନ୍ୟା କ୍ଷତିପୂରଣ ପାଇବାରୁ ବଞ୍ଚିତ ଚାଷୀଙ୍କୁ ତୁରନ୍ତ ସାହାଯ୍ୟ ପ୍ରଦାନ, ଆବଶ୍ୟକ ପରିମାଣଠାରୁ ଅଧିକ ଉତ୍ତୋଳନ ଓ ଭୂମିହୀନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ ଦାବିରେ ବିରାଟ ଗଣବିକ୍ଷୋଭ ହୋଇଛି। ଧର୍ମଶାଳା ମହୋତ୍ସବ ପଡ଼ିଆରୁ ଏହି ରାଲି ବାହାରି ଧର୍ମଶାଳା ତହସିଲଦାର କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିବ। ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଏକ ଦାବିପତ୍ର ପ୍ରଦାନ କରାଯିବ। ତେବେ ଏ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଇମ୍ରାନ ଖାନ ଯୋଡ଼ି ହୋଇଛନ୍ତି। ଇମ୍ରାନ, ବର୍ତ୍ତମାନ କେଉଁମାନେ ଏବଂ କେଉଁ ନେତୃବୃନ୍ଦ ମାନେ ଦାବି ଯେଉଁ ଗଣଧାରଣା ଦିଆଯାଇଛି, ଗଣବିକ୍ଷୋଭ ଦିଆଯାଇଛି, ସେଥିରେ ସାମିଲ ହୋଇଛନ୍ତି, ଆଉ ଏମାନଙ୍କର ପ୍ରମୁଖ ଦାବି ଗୁଡ଼ିକ କ'ଣ ରହିଛି? ଇମ୍ରାନ, ବର୍ତ୍ତମାନ ଗଣବିକ୍ଷୋଭରେ କେଉଁ ନେତୃବୃନ୍ଦ ମାନେ ସାମିଲ ହୋଇଛନ୍ତି ଆଉ ଏମାନଙ୍କର ପ୍ରମୁଖ ଦାବି ଗୁଡ଼ିକ କ'ଣ? ଦେଖନ୍ତୁ ଚିନ୍ମୟୀ, ଆଜି ଯେଉଁ ଭାବରେ ଧର୍ମଶାଳାର ନିର୍ବାଚନ ମଣ୍ଡଳୀରେ ଯେଉଁ ବିବାଦ ଦେଖାଯାଇଥିଲା, ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ହେଉଛି, ଖାସ କରିକି ଧର୍ମଶାଳା ତହସିଲଦାର ଅଞ୍ଚଳରେ ଥିବା ବିଛା ଖଣ୍ଡି ଏବଂ ଡଙ୍କାରୀ ପାହାଡ଼ର ଯେଉଁ ଲୁଟ୍ ହେଉଥିବା ଖଣିଜ, ଯେଉଁ ବେଆଇନ ଭାବରେ ଖଣିଜ ଦ୍ରବ୍ୟ ଲୁଟ୍ ହେଉଛି ଏବଂ ତା ସହିତ ବିଭିନ୍ନ ଦାବି ରହିଛି, ତାକୁ ନେଇକି ଆଜି ରାଜ୍ୟସ୍ତରକୁ ଓହ୍ଲାଇଛନ୍ତି ଏଠାକାର ମହିଳା କଂଗ୍ରେସ ନେତ୍ରୀ ସ୍ମୃତିରେଖା ପହି। ମୁଁ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖାଇବି। ଏ ହେଉଛି ତାଙ୍କର ବିଶାଳ ଗଣବିକ୍ଷୋଭ ପ୍ରଦର୍ଶନ ବର୍ତ୍ତମାନ କରାଯାଉଛି। ଯେଉଁ ଧର୍ମଶାଳାର ମହୋତ୍ସବ ପଡ଼ିଆ ରହିଥିଲା, ସେହି ମହୋତ୍ସବ ପଡ଼ିଆରୁ ଏହି ରାଲି ବାହାରିକି ବର୍ତ୍ତମାନ ସିଧାସଳଖ ତହସିଲଦାର କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚୁଛି ଏବଂ ଯେଉଁ ଦାବି ସବୁ ରହିଛି ସେ ମୁଖ୍ୟ ଦାବିକୁ ନେଇକି ସେ ବର୍ତ୍ତମାନ ଏହି ରାଜ୍ୟସ୍ତରକୁ ବର୍ତ୍ତମାନ ଓହ୍ଲାଇଛନ୍ତି। ହଜାର ହଜାର ସଂଖ୍ୟାରେ କର୍ମୀ ଅଛନ୍ତି ଏବଂ ସମସ୍ତେ ଯେଉଁ ଧର୍ମଶାଳା ତହସିଲଦାର ପ୍ରଶାନ୍ତ ସାମନ୍ତରାୟ ତାଙ୍କ ବିରୁଦ୍ଧରେ ନାରା ଲାଗୁଛନ୍ତି। ସେ ଯେହେତୁ ଲୁଟ୍ ହେଉଛି, ଖଣି ଲୁଟ୍ ହେଉଛି ଏବଂ ବିଭିନ୍ନ ବେଆଇନ କାମରେ ସେ ଲିପ୍ତ ଅଛନ୍ତି, ସରକାରୀ ଅଧିକାରୀ ପ୍ରଶାସନିକ ଅଧିକାରୀମାନଙ୍କୁ ନେଇକି ଅଧ୍ୟକ୍ଷ ଚଳଚ୍ଚିତ୍ରରେ ବେଆଇନ କାମ ଚାଲିଛି। ମୁଁ ସିଧାସଳଖ ଯିବା ପ୍ରତିକ୍ରିୟା ଦେବା ଅବସ୍ଥିତ ଅଛନ୍ତି ମହିଳା କଂଗ୍ରେସ ନେତ୍ରୀ ସ୍ମୃତିରେଖା ପହି। ମ୍ୟାଡ଼ାମ, ଆଜି ଯେଉଁ ବିଭିନ୍ନ ଦାବିକୁ ନେଇକି ରାଜ୍ୟସ୍ତରକୁ ଓହ୍ଲାଇଛନ୍ତି, କ'ଣ ଆନ୍ଦୋଳନ କରିବେ, ମୁଖ୍ୟ ଦାବି ସବୁ କ'ଣ କ'ଣ ରହିବ? ଆମର ପାଞ୍ଚ ଦାବି ଆମେ ନେଇକି ଆନ୍ଦୋଳନ ଓହ୍ଲାଇଛୁ ବିଭିନ୍ନ ବିଭିନ୍ନ ଜାଗାରେ, ଆପଣ ବି ଦେଖୁଥିବେ ଏଠି ଇଲିଗାଲ ବ୍ଲାଷ୍ଟିଂ ବହୁତ ଅଧିକ ମାତ୍ରାରେ ବଢ଼ିଗଲାଣି। ଆମେ କହିକି ବି ତହସିଲଦାର ନା ଶୁଣୁଛନ୍ତି ନା ଉପରେ କିଛି ଆକ୍ସନ ନେଉଛନ୍ତି। ବିଧାୟକ ମହୋଦୟଙ୍କ ସହିତ ମିଳିକି ତାଙ୍କର ନିଜର ପିସି କ୍ଲିୟର କରିକି ସିଏ ଏଇ ଜିନିଷକୁ ଦୃଷ୍ଟିପାତ କରୁନାହାନ୍ତି। ରାହାଡ଼ପୁରରେ ଅଧିକଠାରୁ ଅଧିକ ଯେତିକ ସେମାନେ ଲିଜ୍ ନେଇନାହାନ୍ତି ତା ସାଙ୍ଗରେ ମିଶିକି ଇଲିଗାଲ ବ୍ଲାଷ୍ଟିଂ କରୁଛନ୍ତି। ଆମର ଦ୍ୱିତୀୟ ଦାବି ଥିଲା କି ଯେଉଁ ଲୋକମାନେ ଭୂମିହୀନ 50-60 ବର୍ଷ ଧରି ଗୋଟେ ଜାଗାରେ ରହି ଆସୁଛନ୍ତି ତାଙ୍କୁ କାହିଁକି ତହସିଲଦାର ଆଜି ମଧ୍ୟ ବି ଗୋଟିଏ ଜମି ଦେଇପାରୁନାହାନ୍ତି? କିନ୍ତୁ ଅନ୍ୟତ ଯଦି ଆପଣ ଦେଖିବେ କି କେଉଁପରି ଭାବରେ ଯଦି କିଏ ମଦ ଫ୍ୟାକ୍ଟ୍ରି କରିବାକୁ ଚାହୁଁଛି, ଯଦି କିଏ ୱେୟାର ହାଉସ୍ କରିବାକୁ ଚାହୁଁଛି, ସେତିକିବେଳେ ସରକାରୀ ଜମି ଗୁଡ଼ା ଆସିଯାଉଛି। କିନ୍ତୁ ଭୂମିହୀନ ଲୋକ ଯେଉଁମାନେ 60-70 ବର୍ଷ ଧରି ରହି ଆସୁଛନ୍ତି ତାଙ୍କର ଭୋଟର କାର୍ଡ଼ ସେହି ଜାଗାର, ତଥାପି ତାଙ୍କୁ ଭୂମି ଦିଆଯାଉନାହିଁ। ଏଥିରେ ତହସିଲଦାର ମହୋଦୟଙ୍କର କ'ଣ ନିଜର ସ୍ୱାର୍ଥ ଅଛି? ଆମର ଦ୍ୱିତୀୟ ଦାବି ଥିଲା କି ଯେଉଁ ଇଲିଗାଲ ୱେରେ ମରମ ଚୋରି ହେଉଛି, ଆପଣମାନେ ଜାଣିଥିବେ ପୂର୍ବରୁ ବି ଆର୍ଗାସ ଦୃଷ୍ଟିପାତ କରିଥିଲା ନେଉଳପୁରରେ 200-300 ଟ୍ରିପ୍ ଗୋଟେ ଦିନ ରାତିରେ ମରମ ଉଠାଇ ନେଇଗଲେ। ସେହିପରି ଭାବରେ କଣ୍ଟି ଗଡ଼ିଆ ଆପଣଙ୍କ ଥର୍ମାଲ ପଞ୍ଚାୟତ ବହୁତ ଏମିତି ଜାଗା ଅଛି ଯେଉଁଟା ଆଖି ଦୃଷ୍ଟି ବି ହେଇନାହିଁ। ମରମ ଚୋରି ତହସିଲଦାର ଦେଖିକି ବି ରାତିରେ ବି ତାଙ୍କୁ ଫୋନ୍ କଲେ ବି ସେ ଶୁଣୁନାହାନ୍ତି। ରାତିରେ ସବୁ ସରପଞ୍ଚଙ୍କ ମାଧ୍ୟମରେ, ସବୁ ପଞ୍ଚାୟତରେ ସରପଞ୍ଚଙ୍କ ମାଧ୍ୟମରେ ତହସିଲଦାର ଦେଖିକି ବି ତା ଉପରେ ଅନ୍ଦେଖା କରୁଛନ୍ତି। ଚତୁର୍ଥ ଆମର ଥିଲା କି ବାଲିଘାଟ, ବହୁତ ବାଲିଘାଟ ଅଛି ଯେଉଁଟାକି ଇଲିଗାଲ ୱେରେ ଚୋରି ଚାଲାଣ ହେଉଛି। ଘାଟରେ ଏପଟେ ବି ସେମାନଙ୍କୁ ତାଙ୍କର ଲିଜ୍ ନ ହେଇକି ବି ତଥାପି ସେଠି ଚୋରି ଚାଲାଣ କରିକି ସେମାନେ 100-100 ଟ୍ରିପ୍ ବାଲି ଉଠାଉଛନ୍ତି। ଆମର ବତାବେ ଯେ ଏ ଯେଉଁ ସବୁ କାମରେ ତହସିଲଦାରଙ୍କୁ ପ୍ରଶ୍ରୟ ଦଉଛି କିଏ, ତାଙ୍କ ପାଖରେ ସାହସ ଆସୁଛି କୋଉଠି? ତହସିଲଦାରଙ୍କ ପାଖରେ ତ ସାହସ ଆସୁଛି କୋଉଠି, ତାଙ୍କ ପ୍ରଶ୍ରୟ କିଏ? ତହସିଲଦାର ଦେଖନ୍ତୁ, ତହସିଲଦାରଙ୍କର ନିଜର କେବେ ବି ଗୋଟେ ଲୋକର ନିଜର କେବେ ବି ଦାନ୍ତ ନଥାଏ। ତାକୁ ରକ୍ତ ଚଖିବା ପାଇଁ ଜଣେ କିଏ ବାଘ ନିଜେ ଆଗେ ଷ୍ଟାର୍ଟିଂରୁ ରକ୍ତ ଚାଖିଥାଏ ବୋଲିକି ସେ ଶିକାର କରି ଜାଣେ। ସେହିପରି ଭାବରେ ଏଠି ତହସିଲଦାରକୁ ଏସବୁ ଜିନିଷକୁ କରିବା ପାଇଁ ଏଠିକାର ସ୍ଥାନୀୟ ବିଧାୟକ ମହୋଦୟ ଏସବୁ ଜିନିଷ ରହୁଛନ୍ତି, କାହିଁକି ସ୍ଥାନୀୟ ବିଧାୟକ ମହୋଦୟଙ୍କର ବି
ଏସି ରହୁଛି ସବୁଥିରେ ତାଙ୍କର କମିଶନ ରହୁଛି ଯେଉଁଟାକି ସିଆଇଡି ତହସିଲଦାରଙ୍କ ମାଧ୍ୟମରେ ଏ ସବୁ କାରନାମା ଚାଲୁଛି ଆଉ ତହସିଲଦାର ମହୋଦୟ ବି ଏ ସବୁ ଜିନିଷ ଦେଖିକି ବି ଏ ସବୁ ଜିନିଷ ଇଲିଗାଲ ତଥାପି ସିଏ ବିଧାୟକଙ୍କ ମହୋଦୟ ଇସାରାରେ ଏ ସବୁ କାର୍ଯ୍ୟକ୍ରମ କରୁଛନ୍ତି କାର୍ଯ୍ୟାନୁଷ୍ଠାନ ହଉନି ଯେତେବେଳେ ଯିଏ ୟାର ବିରୋଧ କରୁଛି ସ୍ୱର ଉଠଉଛି ତାଙ୍କ ଉପରେ ଆକ୍ରମଣ ହଉ ବିଲକୁଲ ଆପଣ ଏବେ ଦେଖିଥିବେ ତା ପୂର୍ବରୁ ବି କୋଉପରି ଭାବରେ ଏଠି ଲୋ ଆଣ୍ଡ ଅର୍ଡର ସିଚୁଏସନ ନାହିଁ ଯିଏ ସ୍ୱର ଉଠିବାକୁ ଚେଷ୍ଟା କରୁଛି ତାକୁ ବ୍ଲାଷ୍ଟିଂ କରିଦେଉଛନ୍ତି ଆପଣ ତା ପୂର୍ବରୁ ବି ଦେଖିଥିବେ ଏଠି ଗୋଟିଏ ଚୋରା ଶାସନ ଚାଲିଛି ଏଠି ଗୋଟିଏ ରାକ୍ଷସ ଶାସନ ଚାଲିଛି କି ଏଠି ସବୁ ଜିନିଷ ଦେଖିକି ବି ସମସ୍ତେ ଆଖି ବନ୍ଦ କରିକି ଅଛନ୍ତି ଏଥିରେ କିଛି ହାତଗଣ୍ଠି ଲୋକମାନେ ଅଛନ୍ତି ଯେଉଁମାନେ ନିଜର ବେପାର ବାଣିଜ୍ୟ ସ୍ଥାପିତ କରିବା ପାଇଁ ବିଧାୟକ ମହୋଦୟଙ୍କ ସହିତ ମିଶିକି ତହସିଲଦାର ମହୋଦୟ ସହିତ ଇନଭଲ୍ଭ ଅଛନ୍ତି ସମସ୍ତେ ମିଶିକି ଏସବୁ କାର୍ଯ୍ୟାନୁଷ୍ଠାନ କରୁଛନ୍ତି ଏଠି ବହୁତ କମ୍ପାନୀ ମାନେ ଆଜି ପର୍ଯ୍ୟନ୍ତ ବି ଆପଣ ଦେଖିଥିବେ ଆର୍ଗସ ମାଧ୍ୟମରେ ହୋଇଥିଲା କି ଏପର୍ଯ୍ୟନ୍ତ ଟେଣ୍ଡର ଗୁଡ଼ା ଓପନ୍ କରାଯାଉନାହିଁ ଓପନ୍ କରିକି ବି ସେଟାକୁ ପ୍ରଡ୍ୟୁସ୍ କରାଯାଉନାହିଁ କାହିଁକି କରାଯାଉନାହିଁ ଏଥିରେ କାହାର ସ୍ୱାର୍ଥ ଅଛି କାହିଁକି ବି ଆଜି ପର୍ଯ୍ୟନ୍ତ ଟେଣ୍ଡର ଯେଉଁଗୁଡ଼ା ବି ଲିଜ୍ ଧରି ହୋଇଥିଲେ ସେମାନେ କାହିଁକି ବି ଏପର୍ଯ୍ୟନ୍ତ ଦେଖାଉନାହାନ୍ତି ଏସବୁ ଜିନିଷରେ ଆପଣ ଯଦି ଦେଖିବେ କେଉଁଠି ନା କେଉଁଠି ଏଠି ଗୋଟେ ସବୁ ପଛରେ ବିଧାୟକଙ୍କର ହାତ ରହୁଛି ମୁଁ ଆଗେ ବି କହୁଛି କାହିଁକି ଯେହେତୁ ଏଠି ବିଧାୟକ ଜନସେବା କରିବା ପାଇଁ ଆସିନାହାନ୍ତି ଏଠି ଖାଲି ଆସୁଛନ୍ତି ନିଜର ବେପାର ସାବିତ କରିବା ପାଇଁ ସେ କେମିତି ବେପାରୀ ବେପାର କରିଯିବେ କିଛି ହାତ କେମିତି ଲୋକମାନଙ୍କୁ ମୁଠି ଲୋକ କଣ୍ଟ୍ରାକ୍ଟର ମାନଙ୍କୁ ସେ ଖାଲି କୋଟିପତି ବନେଇବେ ଗରିବ ଲୋକମାନଙ୍କୁ ତଣ୍ଟି ଶୋଖିବେ ଏଇଟା ହିଁ ହେଉଛି ତାଙ୍କର କାର୍ଯ୍ୟକ୍ରମ ଯେମିତି ଇଲେକ୍ସନ ଆସିବ ଭେଟରେ ପଇସା ବାଣ୍ଟିବେ ମଦ ମାଂସ ନେଇକି ଭୋଟ ଦେବେ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ବିରୋଧରେ ଅନେକ ମାମଲା ଆସୁଛି ଆକ୍ସନ ହଉନି କାହିଁ ତାଙ୍କ ପାଖରେ ଆପଣଙ୍କୁ ବି କହିଲି ଆପଣଙ୍କ ଥାର୍ଡ ଫ୍ଲୋର ଠାରୁ ଯେଉଁ ହାତ ତାଙ୍କ ମୁଣ୍ଡ ଉପରେ ରହି ଆସିଛି ଏଠି ବହୁତ ବଡ଼ ବଡ଼ ନେତାମାନେ ସସ୍ପିସ୍ଟ ଅଛନ୍ତି କାହିଁକି ଏଠି ଯେତିକ ବି ବଡ଼ ବଡ଼ ଭୁବନେଶ୍ୱର ଠାରୁ ନେଇକି ଏପର୍ଯ୍ୟନ୍ତ ବି ଆପଣ ମୁଁ କହିବିନି ନା ମୁଁ କାହାର ଖୋଲିବାକୁ ଚାହୁଁ ନାହିଁ ସମସ୍ତଙ୍କର କମିଶନ ଅଛି ସମସ୍ତେ ଏଠି ପଇସା ପାଉଛନ୍ତି ଧର୍ମଶାଳା ଗୋଟେ ଏମିତି ଜାଗା ଏଠି ଚୋରା ଶାସନ ଚାଲିଛି ତଥାପି ଏମିତି ମୁଖ୍ୟମନ୍ତ୍ରୀଙ୍କୁ ବି ଜଣା ଅଛି କି ଗାଁ ପଛରେ କ'ଣ ଚାଲିଛି ତଥାପି କାହିଁକି ଏଥିରେ ବଡ଼ ବଡ଼ ନେତାମାନେ ଅଛନ୍ତି ଯେଉଁମାନେ ଏଥିରୁ କମିଶନ ନେଉଛନ୍ତି ଯେଉଁମାନଙ୍କର ଏଥିରୁ ତାଙ୍କ ପାର୍ଟି ଚାଲିଛି ତାଙ୍କ ପାର୍ଟି ଫଣ୍ଡ ଚାଲିଛି ଆଉ ନିଜର ବ୍ୟବସାୟ ବହୁତ ମନ୍ତ୍ରୀ ନେତା ଅଛନ୍ତି ଯେଉଁମାନଙ୍କର ବ୍ୟବସାୟ ବି ଧର୍ମଶାଳାରେ ସ୍ଥାପିତ ଅଛି ଏସବୁ ଜିନିଷ ଦେଖିକି ସମସ୍ତେ ଚୁପ୍ ଅଛନ୍ତି ଆଉ ଯେଉଁମାନେ ବି ଆ ବିରୋଧରେ ସ୍ୱରକ୍ଷଣ କରିବାକୁ ଚେଷ୍ଟା କରୁଛନ୍ତି କେଉଁଠି ନା କେଉଁଠି ତାଙ୍କ ଜୀବନ ପ୍ରତି ଗୋଟେ ସେମାନେ ଆଘାତ କରିବା ପାଇଁ ଚେଷ୍ଟା କରୁଛନ୍ତି କଥା ହେଲେ ଅଭିଯୋଗ ହେଲା ଏବଂ ଯେଉଁ ଅଭିଯୋଗ ବର୍ତ୍ତମାନ ଆଣୁଛନ୍ତି ମହିଳା ନେତ୍ରୀ ସ୍ମୃତିରେଖା କହି ଯେ ସ୍ଥାନୀୟ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଇସାରାରେ ସବୁ କାମ ଚାଲୁଛି ତହସିଲଦାର ମଧ୍ୟ ତାଙ୍କ ସହିତ ମିଶିକି ପିସି କାରବାରରେ ଲିପ୍ତ ଅଛନ୍ତି ଖଣି ମାଫିଆ ବାଲି ମାଫିଆ ଏବଂ ଯେଉଁମାନେ ଭୂମିହୀନ ତାଙ୍କୁ ମଧ୍ୟ ସଠିକ୍ ଭାବରେ ପଟ୍ଟା ପ୍ରଦାନ କରାଯାଉନି ଦଳୀୟ ଆଧାରରେ ସବୁ କାର୍ଯ୍ୟ ଚାଲିଛି ବିଧାୟକଙ୍କ ଇସାରାରେ ଏଠି ସବୁ କିଛି ଧର୍ମଶାଳା ଭିତରେ ଚାଲିଛି ବୋଲି ଯାହାକି ସିଧାସଳଖ ଅଭିଯୋଗ କରିଛନ୍ତି ସ୍ମୃତିରେଖା ପହି ଏବଂ ତା ସହିତ ଦେଖୁଥିବେ ସିଧାସଳଖ ଦୃଶ୍ୟ ଯେଉଁ ବିଭିନ୍ନ ଦାବିକୁ ନେଇକି ସେ ଏକ ବିଶାଳ ଶୋଭାଯାତ୍ରା ବାହାର କରିଛନ୍ତି ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷ ଯୁବକ ଛାତ୍ରଛାତ୍ରୀ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି ଏବଂ ଯେଉଁ ସେ ବିଭିନ୍ନ ଦାବିକୁ ନେଇକି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଯେ ଯେଉଁ ଲିଜ୍ ଏସବୁ ଯେଉଁ ହେଉଛି ଯେଉଁ ଖଣି ଲିଜ୍ରେ ବେଆଇନ ବା ଅନିୟମିତତା ରହୁଛି ତା ସହିତ ଯେଉଁ ବନ୍ୟା କ୍ଷୟକ୍ଷତିପୂରଣ ବା କ୍ଷତିପୂରଣ ଯେଉଁ ଦେବା କଥା ତାହା ମଧ୍ୟ ସଠିକ୍ ଭାବରେ ଦିଆଯାଇପାରୁନାହିଁ ଭୂମିହୀନଙ୍କୁ ପଟ୍ଟା ପ୍ରଦାନ କରାଯାଇପାରୁନାହିଁ ଅନେକ ସମସ୍ୟାକୁ ନେଇକି ସେ ଏହି ରାଜରାସ୍ତାକୁ ଚଲାଇଛନ୍ତି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିଭିନ୍ନ ଅଭିଯୋଗ ଆଣିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେତେବେଳେ ବିଧାୟକଙ୍କ ନାଁରେ ଅନେକ ସମୟରେ ଅନେକ ଅଭିଯୋଗ ସଙ୍ଗୀନ ଅଭିଯୋଗ ଆସୁଛି କିନ୍ତୁ ତାଙ୍କ ବିରୁଦ୍ଧରେ ଯେହେତୁ କାର୍ଯ୍ୟାନୁଷ୍ଠାନ ନିଆଯାଉନି ତୃତୀୟ ମହଲ ସହିତ ତାଙ୍କର ଭଲ ସମ୍ପର୍କ ରହିଛି ଏବଂ ସେ ପାର୍ଟିକୁ ଫଣ୍ଡିଂ ଯୋଗାଉଛନ୍ତି ଏହି ଖଣି ମାଫିଆଙ୍କ ଠାରୁ ପଇସା ଆଦାୟ କରିକି ଯାହାକି ସେ ସିଧାସଳଖ ଅଭିଯୋଗ କରୁଛନ୍ତି ଅନ୍ୟପଟେ ଏ ର୍ୟାଲିଟି ବର୍ତ୍ତମାନ ଯାହାକି ସିଧାସଳଖ ତହସିଲଦାର କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିବ ଏବଂ ସେଠି ପହଞ୍ଚିବା ପରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯିବ ଏବଂ ଦେଖିବାକୁ ବାକି ରହିଲା ଆଗାମୀ ସମୟରେ ଏହି ରାଜନୈତିକ ମୋଡ଼ କ'ଣ ଚିତ୍ର ତା'ର ସାମ୍ନାକୁ ଆସୁଛି ଏବଂ କ'ଣ ପଦକ୍ଷେପ ନିଆଯାଉଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ ଯାଜପୁର ଧର୍ମଶାଳାରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ ଅର୍ଗସ ନ୍ୟୁଜ୍